ଉଜ୍ଜ୍ୱଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମଧ୍ୟ ବ୍ୟାଙ୍କ ଖାତା ଅଛି, ତାହା କୌଣସି ବି ବ୍ୟାଙ୍କରେ ହେଉ, SBI, କେନ୍ଦ୍ରୀୟ ବ୍ୟାଙ୍କ, HDFC, ICICI ଇତ୍ୟାଦି, କୌଣସି ବି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଏବେ ଏବେ ଗୋଟେ ବଡ଼ ଖବର ବାହାରିକି ଆସିଛି, ଯାହା ଆପଣ ଜାଣିନେବା ବହୁତ ଜରୁରୀ ଅଟେ। ଏପରି କେତେଗୁଡ଼ିଏ ଖବର ତ ନିଶ୍ଚୟ ଶୁଣିଥିବେ ଅନଲାଇନ୍ ସାଇବର ଠକ ବିଷୟରେ, ଯେଉଁଥିରେ ଲୋକଙ୍କ ବ୍ୟାଙ୍କ ଖାତାରେ ପଇସା ଉଡ଼େଇ ଦିଆଯାଏ ଆଉ ବିନା କାରଣରେ ପଇସା କଟିଯାଏ। ଏପରି ଠକ ବିଷୟରେ ଗୋଟେ ବହୁତ ବଡ଼ ଖବର ବାହାରିକି ଆସିଛି, ଯେଉଁଥିରେ ଠକର ଆଉ ଗୋଟେ ନୂଆ କେସ୍ ସାମ୍ନାକୁ ଆସିଛି। ସେପରି ହିଁ ଆପଣଙ୍କ ବ୍ୟାଙ୍କ ଖାତାରୁ ମଧ୍ୟ କଟିପାରେ ଯଦି ଆପଣ ମୋବାଇଲର ବ୍ୟବହାର କରୁଛନ୍ତି। ଏପରି ମଧ୍ୟ ହେଉଛି ଠକାମି, ମୋବାଇଲ ଆପ୍ ଡାଉନଲୋଡ଼ କରାଇଲେ ଆଉ ଉଡ଼ାଇଲେ 80,000 ଟଙ୍କା। ଏହା ଏକ ସତ ଘଟଣା ଅଟେ, ରାଜସ୍ଥାନ ରାଜ୍ୟର ଏକ ସତ ଘଟଣା ଅଟେ। ଫ୍ରେଣ୍ଡସ୍, ଆଗରୁ ଯେଉଁ ସାଇବର ଠକ ହେଉଥିଲା ସେଥିରେ ଆପଣଙ୍କୁ OTP ପଚାରୁଥିଲେ କିମ୍ବା କୌଣସି ଲିଙ୍କ ସେଣ୍ଡ କରାଯାଉଥିଲା, କିନ୍ତୁ ଏବେ ନ ପଚାରି, OTP ମଧ୍ୟ ନ ପଚାରି ଆପଣଙ୍କ ବ୍ୟାଙ୍କ ଖାତାରୁ ପଇସା ଉଡ଼େଇ ଦିଆଯାଉଛି। ତାହା କିପରି ନିଶ୍ଚୟ ଜାଣିବା ଦରକାର, ନଚେତ ଆପଣଙ୍କ ସହିତ ମଧ୍ୟ ଏପରି ହୋଇପାରେ। କିଛି ବଦମାସ ଲୋକ ଠକାମି କରିବା ପାଇଁ ମୋବାଇଲରେ ପ୍ଲେ ଷ୍ଟୋରରେ ଗୋଟେ ଆପ୍ ଇନଷ୍ଟଲ୍ କରାଇବାର ଏକ ନୂଆ ଫଣ୍ଡା ଆପଣାଇଛନ୍ତି, ଯେମିତି ଆପଣ ଠକାମିଙ୍କ ଫୋନ୍ରେ ଆସିକି ମୋବାଇଲରେ ପ୍ଲେ ଷ୍ଟୋରରେ କୌଣସି ବି ଆପ୍ ଡାଉନଲୋଡ଼ କରିବେ, ଆପଣଙ୍କ ବ୍ୟାଙ୍କ ଖାତାରୁ ପୁରା ଖାଲି ହୋଇଯିବ। ଏବେ ଏବେ ଗୋଟେ ସତ ମାମଲା ରେଲୱେ କଲୋନୀରେ ପୁଲିସର ସାମ୍ନାକୁ ଆସିଛି, କିଛି ବଦମାସ ଲୋକ ରେଲୱେ କର୍ମଚାରୀ ସହିତ ଏହି ପ୍ରକାରର ଠକ କରିଛି। ଏପରି ନୁହେଁ କି ପାଠ ପଢ଼ିନଥିବା ଲୋକଙ୍କ ସହିତ ହିଁ ହୁଏ, ରେଲୱେ କର୍ମଚାରୀଙ୍କ ସହିତ ଏପରି ଠକାମି ହୋଇଛି। ଠକାମି ହୋଇଛି ବୋଲି ସେତେବେଳେ ଜାଣିଲେ ଯେତେବେଳେ ମୋବାଇଲକୁ ମେସେଜ୍ ଆସିଲା। କର୍ମଚାରୀ ପୁଲିସ ଷ୍ଟେସନରେ କେସ୍ କରିଛନ୍ତି। ରେଲୱେ ୱାର୍କସପ୍ରେ କର୍ମଚାରୀ ଯାହାଙ୍କ ନାମ ଓମ୍ ପ୍ରକାଶ ମହାବର ଏକ ଅନଲାଇନ୍ ଇ କମର୍ସ ୱେବସାଇଟ୍ରୁ ଜିନିଷ ମଗାଇଥିଲେ, ଏଥିପାଇଁ 690 ଟଙ୍କା ଅନଲାଇନ୍ ପେମେଣ୍ଟ କରିଦେଲେ, କିନ୍ତୁ ତାଙ୍କୁ କେତେ ଦିନ ପର୍ଯ୍ୟନ୍ତ ସେହି ଜିନିଷର ଡେଲିଭରି ମିଳିଲା ନାହିଁ। ଏହାପରେ ମହାବର ୱେବସାଇଟ୍ର କଷ୍ଟମର କେୟାର ନମ୍ବରରେ କଲ୍ କରିଲେ, କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ମହାବରର ମୋବାଇଲରେ ଗୋଟେ ଲିଙ୍କ ପଠାଇଲେ। ଏହା କୁହାଗଲା କି ଏହି ଲିଙ୍କରେ କ୍ଲିକ୍ କରିଲେ ତାଙ୍କ ଜିନିଷର ଡେଲିଭରି ଡିଟେଲ୍ସ ମିଳିଯିବ। ଲିଙ୍କରେ ଯେତେବେଳେ କ୍ଲିକ୍ କରିଲେ, ତାପରେ ମହାବର ପୁଣି ଫୋନ୍ କରିଲେ, କଷ୍ଟମର କେୟାର କହିଲା ମୋବାଇଲରେ ଗୋଟେ ଆପ୍ ଡାଉନଲୋଡ଼ କରିବା ପାଇଁ। ମହାବର ପ୍ଲେ ଷ୍ଟୋରରେ ଯାଇ ଆପ୍ ଡାଉନଲୋଡ଼ କରିଲେ, ସେହି ଆପ୍ ଡାଉନଲୋଡ଼ କରିବା ପରେ ତାଙ୍କ ବ୍ୟାଙ୍କ ଖାତାରୁ 80,000 ଟଙ୍କା ଗୋଟେ ଥରରେ ଉଡ଼ିଗଲା। ମହାବର କହିଛନ୍ତି କି ଏହା ଏକ ଚୀନର କମର୍ସ ୱେବସାଇଟ୍ ଅଟେ, ଯାହା ଭାରତ ଅଫିସର ପତା ମଧ୍ୟ ନାହିଁ। ଏବେ ଆଉ କଷ୍ଟମର କେୟାର ନମ୍ବର ଲାଗୁନାହିଁ, ଆଉ ଲାଗିଲେ ବି ଉଠାଉନାହାନ୍ତି ମଧ୍ୟ। ଏବେ ଏତେ ସିକ୍ରେଟ୍ ରୂପରେ ଠକାମି କରାଯାଉଛି, ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଅନଲାଇନ୍ରେ କୌଣସି ବି ୱେବସାଇଟ୍ରେ ଯିବେ ତ ଟିକେ ବୁଝି ସୁଝିକି ପାଦ ରଖିବେ, କାରଣ ଆଜିକାଲି ଠକାମି କରିବାର ବହୁତ ଗୁଡ଼ାଏ ନୂଆ ନୂଆ ପ୍ରକ୍ରିୟା ଆସିଥାଏ। ତ ଏପରି ଭାବେ କେବେ ବି ନକଲି ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ ନାହିଁ। ଆପଣ ଜାଣିଥିବେ ହିଁ ଏବେ ଏବେ ଖବର ଆସିଥିଲା ଗୁଗୁଲ ନିଜେ ପ୍ଲେ ଷ୍ଟୋରରୁ 200+ ଡିଲିଟ୍ କରିଛି ଭୟଙ୍କର ଆପ୍। ଯଦି ଆପଣଙ୍କ ମୋବାଇଲରେ ମଧ୍ୟ ଏହି ପ୍ରକାରର ଆପ୍ ଅଛି, ତ ଶୀଘ୍ର ହିଁ ଡିଲିଟ୍ କରନ୍ତୁ। ଆପଣ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ କି ସବୁଠୁ ଅଧିକ କେଉଁ ଆପ୍ଲିକେସନ୍ ଚଲାଉଛନ୍ତି ଆଉ ସବୁଠୁ ଅଧିକ କେଉଁ ଆପ୍ର ବ୍ୟବହାର କରନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।